ଉତ୍ସବ ପରେ ଏବେ ରାଜଧାନୀରେ ଚାଲିଛି ମେଳାର ପର୍ବ। ଆମେ କହୁଛୁ ଖଣ୍ଡଗିରି ମେଳା କଥା, ଯାହାର ମୁଖ୍ୟ ଆକର୍ଷଣ ହେଉଛି ଅପେରା। ଖଣ୍ଡଗିରି ମେଳାରେ ଯାତ୍ରା ଦେଖିବାର ମଜା ଟିକେ ନିଆରା। ସବୁ ଅପେରା ପାର୍ଟି ମଧ୍ୟରେ ଚାଲିଥାଏ ମହାସମର। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ଖଣ୍ଡଗିରି ଯାତ୍ରା। ରାଜ୍ୟର ଅନ୍ୟ ସ୍ଥାନ ଅପେକ୍ଷା ଖଣ୍ଡଗିରି ଯାତ୍ରାରେ ଅଧିକ ଦର୍ଶକଙ୍କ ସମର୍ଥନ ମିଳିଥାଏ ବୋଲି କହିଛନ୍ତି ଯାତ୍ରା ଅଭିନେତ୍ରୀ। ମୋତେ ତ ଲାଗୁଛି ଗତଥର ଅପେକ୍ଷା ଏ ବର୍ଷ ବହୁତ ଅଧିକା ଦର୍ଶକ ଆସୁଛନ୍ତି। ଆଉ ଏ ଖଣ୍ଡଗିରି ମେଳାରେ ମୋତେ ବହୁତ ଭଲ ଲାଗୁଛି, ଯେହେତୁ ଏତେ ଦର୍ଶକଙ୍କୁ ଦେଖିକରି ଆମର ଗୋଟେ ଆହୁରି ଉତ୍ସାହ ବଢ଼ୁଛି ପେଣ୍ଡାଲ ଉପରେ ଆମର ଅଭିନୟ କରିବା ପାଇଁ। ହଁ, ଆମେ ବହୁ ଜାଗାରେ ଯାତ୍ରା କରିଛୁ, କିନ୍ତୁ ବର୍ଷ ବର୍ଷ ଧରି ଆମେ ଅପେକ୍ଷା କରିଥିବ କେଉଁଦିନ ଖଣ୍ଡଗିରି ଆସିବ। ଯେ ଖଣ୍ଡଗିରି ପେଣ୍ଡାଲ, ଖଣ୍ଡଗିରି ଦର୍ଶକ, ସେଇଟା ଗୋଟେ ସ୍ୱତନ୍ତ୍ର ପ୍ରକାର। ସେଠି ଅଭିନୟ ଆପେ ଆପେ ଯେତିକି ଆମେ ବାହାରେ ଅଭିନୟ କରୁ ତାଠୁ ଅଧିକ ଅବଶ୍ୟ ଏ ପେଣ୍ଡାଲରେ କରୁ ବୋଲି ଆମକୁ ଲାଗେ। ସବୁ ଯାତ୍ରା ପାର୍ଟି ବୁଲିସାରିବା ପରେ ସମସ୍ତଙ୍କ ମୁହଁରେ ଗୋଟାଏ କଥା, ଖଣ୍ଡଗିରି ଯାତ୍ରା ସ୍ୱତନ୍ତ୍ର ଆଉ ନିଆରା। କେଉଁଠି ବଳିଷ୍ଠ କାହାଣୀ ଦର୍ଶକଙ୍କୁ ଆକୃଷ୍ଟ କରିଛି ତ କେଉଁଠି କଳାକାରକୁ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି ଦର୍ଶକ। ତେବେ ଚଳିତ ଥର ଯାତ୍ରାରେ ରହିଛି ଗୋଟାଏ କଥା, ଯେ ଚଳିତ ଥର ଯାତ୍ରାରେ ବାଜି ମାରିବ କିଏ। କ୍ୟାମେରାମ୍ୟାନ ଧୀରେନ୍ଦ୍ର ସହ ନିର୍ମଳ କୁମାରଙ୍କ ରିପୋର୍ଟ, NNS ଓଡ଼ିଆ। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।